नमस्कार दर्शक बंधु, आपको स्वागत जनाऊँ नॉलेज फॉर ऑल यूट्यूब चैनल को। यह भिडियो आपको जनवि BHI 13 समस्त असाइनमेंट क्वेश्चन सार विषय में। यदि आपने भिडियो कम्प्लीट देखेंगे तेज आपने समस्त 50,000 क्वेश्चन सार पेपर भी यहाँ पर। जदि आपने भिडियो कम्प्लीट देखें तेज स्किप करूँ ना, कारण भिडियो कतोटि क्वेश्चन आंसर भूल अच्छी तेज आपने भल भाव देखते जहाँ मध्य आपको स्कोर भर रहा। यहाँ पर जब आप चैनल नुआ आसते तेज चैनल को निश्चय सब्सक्राइब कर दिखाँ, जहाँ माध्यम आपरी ओएस रसाइनमेंट क्वेश्चन सार पेपर भी। तो चलो तो भिडियो को आरंभ कर क्वेश्चन कौन सी क्वेश्चन भूल थे तब आपने सुधारी करूँ। प्रथम क्वेश्चन हूँ गुलामगिरी पुस्तक लेखक कि यार आंसर हूँ ऑप्शन डी ज्योतिबा फुले। परवर्ती क्वेश्चन हूँ मुस्लिम लीग डैश मसीह डायरेक्ट एक्शन डे आह्वान देते यार आंसर हूँ ऑप्शन डी 16 अगस्त 1946। परवर्ती क्वेश्चन 1933 पाकिस्तान शब्द किए प्रस्तुत करता यार आंसर हूँ ऑप्शन डी रहमत अली। परवर्ती क्वेश्चन प्रथम भारतीय महिला विश्वविद्यालय प्रतिष्ठाता किए यार आंसर हूँ ऑप्शन सी दंडकेशव कार्वे। परवर्ती क्वेश्चन किए बहिष्कृत हितकरणी सभा सभा नामक एक संगठन आरंभ करते यार आंसर हूँ ऑप्शन ए भीमराव आंबेडकर। परवर्ती क्वेश्चन गोटे जाति गोटे धर्म समस्त गोटे भगवान यही स्लोगान को किए लोकप्रिय करते यार आंसर हूँ ऑप्शन ए स्वामी नारायण गुरु। परवर्ती क्वेश्चन द थर्ड प्रिंटिंग प्रेस सेट अप बाय कंपनी एट यार आंसर हूँ ऑप्शन ए कलकत्ता पर बॉम्बे तापर मद्रास। परवर्ती क्वेश्चन क्यों वर्ष ईस्ट इंडिया कंपनी बॉम्बे रे यार प्रथम प्रिंटिंग प्रेस स्थापन कला यार आंसर हूँ ऑप्शन ए 1684 मसीह। परवर्ती क्वेश्चन सीमा आयोग चेयरमैन किए थे यार आंसर हूँ ऑप्शन सी क्रिल रेडक्लिफ। परवर्ती क्वेश्चन क्यों वर्ष गोवार जेसुस द्वारा प्रथम पुस्तक प्रकाशित होता यार आंसर हूँ ऑप्शन डी 1557 मसीह। परवर्ती क्वेश्चन किए मीरत उल अकबर संपादना करते यार आंसर हूँ ऑप्शन बी राजा राममोहन राय। परवर्ती क्वेश्चन कहा को मॉडर्न हिंदी जनक बोली कह जाए यार आंसर हूँ ऑप्शन ए भरतेन्दु हरिचंद्र। परवर्ती क्वेश्चन डैश वर्ष कंपनी बॉम्बे रे प्रथम मुद्रण प्रेस प्रतिष्ठा करता यार आंसर हूँ ऑप्शन ए 1684 मसीह। परवर्ती क्वेश्चन अच्छे जातीय बीमा कंपनी डैश वर्ष आरंभ होता यार आंसर हूँ ऑप्शन डी 1906 मसीह। परवर्ती क्वेश्चन डैश वर्ष भारतीय जाति हरिजन संगठन प्रतिष्ठा होता यार आंसर हूँ ऑप्शन बी 1932 मसीह। परवर्ती क्वेश्चन भारतीय जातीय कांग्रेस भारत छाण संकल्प डैश मसीह नहीं यार राइट आंसर हूँ ऑप्शन ए 8 अगस्त 1942। परवर्ती क्वेश्चन नीलदर्पण डैश सहित जड़ित यार आंसर हूँ ऑप्शन डी इंडिगो प्लांटर बा नील चाषी। परवर्ती क्वेश्चन 1909 किए इंडियन इंस्टीट्यूट ऑफ साइंस प्रतिष्ठा करला यार आंसर हूँ ऑप्शन सी जमशेदी नुसरजी टाटा। परवर्ती क्वेश्चन तारिक उल अखलक डैश सहित जड़ित यार आंसर हूँ ऑप्शन डी सैयद अहमद खान। परवर्ती क्वेश्चन किए भारतीय प्रेस मुक्तिदाता भाव जनाशुना यार राइट आंसर हूँ ऑप्शन बी चार्ल्स मैटक्लिप। परवर्ती क्वेश्चन सरोजिनी नायडू केवे भारतीय जातीय कांग्रेस अध्यक्षता होते यार राइट आंसर हूँ ऑप्शन सी 1925 मसीह। परवर्ती क्वेश्चन बाल्य विवाह प्रतिबंधक नियम जहाँ डैश भाव में जनाशुना यार राइट आंसर हूँ ऑप्शन बी शारदा एक्ट 1929 मसीह आ। परवर्ती क्वेश्चन भारत प्रथम खबर कागज किए प्रकाश कला यार आंसर हूँ ऑप्शन डी जमशेद अगस्टस हकी। परवर्ती क्वेश्चन भारतीय जातीय कांग्रेस प्रथम अधिवेशन किए अध्यक्षता करते यार राइट आंसर हूँ उमेश चंद्र बनर्जी महिला होते अनिवेशन तो प्रथम भारतीय होते सरोजिनी नायडू। परवर्ती क्वेश्चन प्रसिद्ध अगस्ट अफर डैश सहित जड़ित यार आंसर हूँ ऑप्शन डी
ଭାଷାର ଲିଙ୍ଗକୁ। ପ୍ରଥମ ପରବର୍ତ୍ତୀ କୁଶ୍ଚନ୍, 1867 ମସିହାରେ ଲଣ୍ଡନରେ ଇଷ୍ଟ ଇଣ୍ଡିଆ ଆସୋସିଏସନ୍ କିଏ ପ୍ରତିଷ୍ଠା କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଦାଦାଭାଇ ନାରୋଜି। ଏହା ଅଫଲାଇନ୍ ଏକ୍ଜାମ୍ରେ ମଧ୍ୟ ଆସିଥିଲା, ଯେଉଁ ଟମାନ ଏକ୍ଜାମିନେସନ୍। ପରବର୍ତ୍ତୀ କୁଶ୍ଚନ୍, କିଏ ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ଉଦ୍ଭାବନ କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଜୋନାସ୍ ଗୁଟେନବର୍ଗ। ପରବର୍ତ୍ତୀ କୁଶ୍ଚନ୍, କିଏ ସତୀ ପ୍ରଥାକୁ ଉଚ୍ଛେଦ କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ୱିଲିୟମ୍ ବେଣ୍ଟିଂ। ପରବର୍ତ୍ତୀ କୁଶ୍ଚନ୍, ଭାରତୀୟ ଜାତୀୟ କଂଗ୍ରେସର ସଭାପତି ହୋଇଥିବା ପ୍ରଥମ ମହିଳା କିଏ ଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଅନୀ ବେସନ୍ତ। ଯଦି ଇଣ୍ଡିଆନ୍ ପଚାରି କହିଥାନ୍ତା ତେବେ ଆପଣମାନେ ସରୋଜିନୀ ନାଇଡ଼ୁ କହିଥିଲେ। ପରବର୍ତ୍ତୀ କୁଶ୍ଚନ୍, ମୁସଲିମ ଲିଗ୍ ଆହ୍ଲାବାଦ ଅଧିବେଶନ ଡେସ୍ ବର୍ଷ ହୋଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ସି, 1930 ମସିହାରେ। ପରବର୍ତ୍ତୀ କୁଶ୍ଚନ୍, 1891 ମସିହାରେ କିଏ ବିଧବା ପୁନଃ ବିବାହ ସଂଘ ଗଠନ କରିଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ସରସ୍ୱତୀ ବା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ପରବର୍ତ୍ତୀ କୁଶ୍ଚନ୍, କେଉଁ ୟୁରୋପୀୟ ଦେଶ ଭାରତକୁ ପ୍ରିଣ୍ଟିଂ ପ୍ରେସ୍ ଆଣିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ବି। ପରବର୍ତ୍ତୀ କୁଶ୍ଚନ୍, ରାଜା ରାମମୋହନ ରାୟ ଏକ ନ୍ୟୁଜ୍ ପେପର୍ ପ୍ରକାଶ କରିଥିଲେ ଯାହାର ନାମ ଡ୍ୟାସ୍ ଭାବରେ ଜଣାଶୁଣା? ଏହାର ଆନ୍ସର୍ ହେଉଛି ଅପସନ୍ ସି, ସମ୍ବାଦ କିମ୍ବଦି। ପରବର୍ତ୍ତୀ କୁଶ୍ଚନ୍, 1899 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ବମ୍ବେ ଅଧିବେଶନରେ ଯେ କେତୋଟି ମହିଳା ଯୋଗ ଦେଇଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ସି, 10। ପରବର୍ତ୍ତୀ କୁଶ୍ଚନ୍, କିଏ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ ଅଧ୍ୟକ୍ଷତା କରନ୍ତି? କୁଶ୍ଚନ୍ଟି ଓଡ଼ିଆରେ ଭୁଲ ଅଛି, କିନ୍ତୁ ଇଂଲିଶ ହିସାବରେ ଆପଣଙ୍କୁ ଦେଖିବାକୁ ପଡ଼ିବ। ଦ ପାର୍ଟିସନ୍ ଅଫ୍ ବେଙ୍ଗଲ ଏକ୍ୱାର୍ଡ ଇନ୍ ଦ ଇୟର୍ ଅଫ୍, ଏହାର ଆନ୍ସର୍ ହେଉଛି 1905 ମସିହାରେ। ଏହି କୁଶ୍ଚନ୍ଟି ଟାଇପିଂରେ ବୋଧେ ଭୁଲ ଅଛି, ଆପଣମାନେ ଟିକେ ଭଲ ଭାବରେ କରିବେ। ପରବର୍ତ୍ତୀ କୁଶ୍ଚନ୍, ଭାରତର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଭାବରେ କିଏ ଜଣାଶୁଣା? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଦାଦାଭାଇ ନାରୋଜି। ପରବର୍ତ୍ତୀ କୁଶ୍ଚନ୍, କିଏ ଘୋଷଣା କରିଥିଲେ ଯେ ରାଜନୈତିକ ସ୍ୱାଧୀନତା ହେଉଛି ଏକ ଦେଶ ଜୀବନ ପ୍ରସ୍ତ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଅରବିନ୍ଦ ଘୋଷ। ପରବର୍ତ୍ତୀ କୁଶ୍ଚନ୍, କ୍ୟାବିନେଟ୍ ମିଶନର ପ୍ରତିନିଧି ସଦସ୍ୟ ସଂଖ୍ୟା କେତେ ଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ଏ, 3। ପରବର୍ତ୍ତୀ କୁଶ୍ଚନ୍, ନିମ୍ନକ୍ତ ମଧ୍ୟରୁ କେଉଁ ସଦସ୍ୟଙ୍କୁ କ୍ୟାବିନେଟ୍ ମିଶନ ଅନ୍ତର୍ଭୁକ୍ତ କରାଯାଇନାହିଁ? ଏ ସମସ୍ତ ଥିଲେ, କିନ୍ତୁ ଜନ ମାର୍ଶଲ ନଥିଲେ, ଯେଉଁ 3 ଜଣ ବ୍ୟକ୍ତି ଥିଲେ। ପରବର୍ତ୍ତୀ କୁଶ୍ଚନ୍, ଆନନ୍ଦ ମଠ ଡ୍ୟାସ୍ ସହିତ ଜଡ଼ିତ? ଏହାର ଆନ୍ସର୍ ହେଉଛି ଆନନ୍ଦ ମଠ, ଏହାର ଆନ୍ସର୍ ହେଉଛି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ପରବର୍ତ୍ତୀ କୁଶ୍ଚନ୍, ଖବରକାଗଜ କେଶରୀ ଡ୍ୟାସ୍ଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ସି, ବାଲଗଙ୍ଗାଧର ତିଲକ। ପରବର୍ତ୍ତୀ କୁଶ୍ଚନ୍, କିଏ ତାରିକ ଇ ମହମ୍ମଦିଆ ପ୍ରଚାର କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ସାଇଦ୍ ଅହମ୍ମଦ ବାର୍ଲେବି। ପରବର୍ତ୍ତୀ କୁଶ୍ଚନ୍, ଭାରତ ସରକାରଙ୍କ ଅଧିନିୟମ 1919 ଲୋକପ୍ରିୟ ଭାବରେ ଡ୍ୟାସ୍ ନାମ ଜଣାଶୁଣା? ଏହାର ଆନ୍ସର୍ ହେଉଛି ଅପସନ୍ ବି, ମଣ୍ଟେଗୁ ଚାନ୍ସପୋର୍ଟ ରିଫର୍ମ। ପରବର୍ତ୍ତୀ କୁଶ୍ଚନ୍, ଭାରତ ସରକାର ଅଧିନିୟମ 1919 ରିପିଟ୍ ହେଇଛି। ପରବର୍ତ୍ତୀ କୁଶ୍ଚନ୍, ଭାରତର ପ୍ରଥମ ଖବରକାଗଜ ଡ୍ୟାସ୍ ଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ବି, ବେଙ୍ଗଲ ଗଜେଟ୍। ପରବର୍ତ୍ତୀ କୁଶ୍ଚନ୍, କିଏ କହିଥିଲେ ସ୍ୱରାଜ ମୋର ଜନ୍ମଗତ ଅଧିକାର ଏବଂ ମୁଁ ଏହା ପାଇବି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ବାଲଗଙ୍ଗାଧର ତିଲକ। ପରବର୍ତ୍ତୀ କୁଶ୍ଚନ୍, ସତ୍ୟଶୋଧକ ସମାଜ କିଏ ପ୍ରତିଷ୍ଠା କରିଥିଲେ? ଏହାର ଆନ୍ସର୍ ହେଉଛି ଜ୍ୟୋତିବା ଫୁଲେ। ପରବର୍ତ୍ତୀ କୁଶ୍ଚନ୍, 1906 ମସିହାରେ କଲିକତାରେ ଆୟୋଜିତ ହୋଇଥିବା କଂଗ୍ରେସ ଅଧିବେଶନ ସଭାପତି କିଏ ଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଦାଦାଭାଇ ନାରୋଜି। ପରବର୍ତ୍ତୀ କୁଶ୍ଚନ୍, 1908 ମସିହାରେ ଲଣ୍ଡନରେ କର୍ଜନ୍ ୱିଲିଙ୍କୁ କିଏ ହତ୍ୟା କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ମଦନ ଲାଲ ଧିଙ୍ଗରା। ପରବର୍ତ୍ତୀ କୁଶ୍ଚନ୍, ଡ୍ୟାସ୍ ବର୍ଷରେ ବେଙ୍ଗଲ ନ୍ୟାସନାଲ୍ ବ୍ୟାଙ୍କ ସ୍ଥାପନ କରାଯାଇଥିଲା? ଏହି କୁଶ୍ଚନ୍ଟି ଆପଣମାନେ ଟିକେ ଖୋଜି କରିବେ, କାରଣ ଏହା ଡାଉଟ୍ରେ ଅଛି, 1906 ମସିହା ବୋଧେ ହୋଇପାରେ। ପରବର୍ତ୍ତୀ କୁଶ୍ଚନ୍, ସାମାଜିକ ଗତିଶୀଳତାର ପ୍ରକ୍ରିୟାକୁ ସୂଚାଇବା ପାଇଁ କିଏ ବ୍ରାହ୍ମଣୀକରଣ ଶବ୍ଦ ପ୍ରୟୋଗ କରିଥିଲେ ଯାହା ବ୍ରାହ୍ମଣମାନେ ଆଦର୍ଶକୁ ଦର୍ଶାଉଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଏମ୍ ଶ୍ରୀନିବାସ। ଶେଷ କୁଶ୍ଚନ୍, 1891 ମସିହାରେ କିଏ ବିଧବା ପୁନର୍ବିବାହ ସଂଘ ଗଠନ କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଭର୍ସଲିଙ୍ଗମ ପତଲୁ। ଆଇ ହୋପ୍ ଆପଣମାନେ ଏହି ଭିଡ଼ିଓ ସମସ୍ତ କୁଶ୍ଚନ୍ର ଆନ୍ସର୍ ପାଇପାରିଥିବେ। ଯଦି କୌଣସି କୁଶ୍ଚନ୍ର ଆନ୍ସର୍ ଭୁଲ ଥାଏ ତେବେ ଆପଣମାନେ ଏଗ୍ଜାମ୍ ଦେବା ପୂର୍ବରୁ ଏହାକୁ ସୁଧାରି କରନ୍ତୁ, ଯାହା ମଧ୍ୟ ଆପଣଙ୍କ ସ୍କୋର୍ ଭଲ ରହିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।